ତେଣୁ କରି ମମେ ସେ ଗଣେଶ ତ ବାର ପାର ହେଇକି ରହିଲି ଇଆଡୁ କାଁ କରିଛନ୍ ମହାଦେବ ତାଙ୍କର ଯୋଗ ଧ୍ୟାନ ଛାଡିକରି ଆସିକରି ଯେତେବେଳେ ତାଙ୍କର କୋଇ ଆସ ମନ୍ଦିର କେ ପ୍ରବେଶ କରବାର ବେଳେ ଦକ୍ଷିଣ ଦ୍ୱାରରେ ଯାହା ପ୍ରବେଶ କରୁଛନ୍ ଏ ସମୟରେ ଯେନ୍ ଦ୍ୱାରପାଳ କିଏ ଅଛନ୍ ଗଣେଶ ବାବା ସେ ଗଣେଶ ବାବା ଯେତେବେଳେ ଅଛନ୍ ଗଣେଶ ବାବାଙ୍କୁ ଦେଖି ନାହିଁ ଆର୍ ଚିହ୍ନିବେ କାଁ ମୋର ବାବା ବୋଲିକିରି ହେଲେ ଦେବତା ମହାଦେବ ବି ଗଣେଶଙ୍କୁ ଦେଖି ନାହିଁ ମୋର ପୁଅ ବୋଲି ହେଲେ ଜାଣିଦେ କା ନାଇଁ ଜାଣିପାର ତେଣୁ କରି ବାବୁରେ ଦୁଇ ବାପୁ ଯେତେବେଳେ ବାଟ ଲାଗି ମାର୍ଗାଲି ହେଲେ ବା ଯେତେବେଳେ ବାବୁରେ ଯୁଦ୍ଧ ହେଲେ ବାବୁରେ କୁଠାର ଘାତରେ ଦେତ ଦେଖ ଶିବ ପ୍ରହାରିଲେ ବାବୁରେ ସେ କୁଠାରେ ବାବୁରେ ସମୁଦ୍ରେ ପଡ଼ିଲା ସେ ସମୁଦ୍ରେ କଙ୍କଡ଼ା ଯେ ରୂପକୁ ହୋଇଲା ଯେ ରୂପକୁ ହୋଇଲା ଗଣେଶଙ୍କର ମୁଣ୍ଡ କଙ୍କଡ଼ା ରୂପରେ ଜନ୍ମ ହେଇଛନ୍ତି କେନ୍ ଜାଗାରେ ବାବୁରେ କେନ୍ ଜାଗାରେ ସମୁଦ୍ରରେ ସେଟା ତ ଗୋଟେ ପ୍ରମାଣ ଅଛି ବାବୁରେ ଆଉ ଗୋଟେ କେନ୍ ଜାଗାରେ ପଡ଼ିଲା ବୋଲି ଆଉ ଗୋଟେ ପ୍ରମାଣ ଅଛି ବାବୁରେ ଗଣେଶଙ୍କର ମୁଣ୍ଡ ଦେତ ବାବୁରେ ସେ ଶଙ୍ଖ କ୍ଷେତରେ ଆଗ ପଡ଼ିଲା ହୋଇଲା ହୋ ଦେଖ ସମୁଦ୍ର ବାଲିରେ ଦେଖ ସମୁଦ୍ର କୂଳରେ ବାବୁରେ ସେ ତେ ମୁଣ୍ଡ ବାହାରି ଲଗାଣ ବାହାରି ଲଗାଣ ବାବୁରେ ଏଇ ପ୍ରକାର ବି ପ୍ରମାଣ ଅଛି ତ ତେଣୁକରି ବାବୁରେ ଗଣେଶଙ୍କର ମୁଣ୍ଡ ଯାଇକିରି ବାବୁ କଙ୍କଡ଼ାର ଉପରେ ଜନ୍ମ ହେଲା ଆଜି ଯଦି ପ୍ରମାଣ ହଉଛି କାଣା ବାବୁ ସେଇ କଙ୍କଡ଼ାର ଉପରେ ଜନ୍ମ ହେଇଛି ଏବଂ ସେ ଗଣେଶଙ୍କର ମୁଣ୍ଡ ଶ୍ରୀକ୍ଷେତ୍ରରେ ଲାଗିକରି ସମୁଦ୍ର କୂଳରେ ପଡ଼ିଗଲା ଆର୍ ସେ ଗଣେଶଙ୍କର ମୁଣ୍ଡ ଯେତେବେଳେ କାଁ ହେଇଛେ ଗୋଟେ ବୃକ୍ଷ ଉତ୍ପନ୍ନ ହେଇଗଲା ଆର୍ ସେ ବୃକ୍ଷରୁ ଜନ୍ମ ହେଲା ଗଣେଶଙ୍କର ମୁଣ୍ଡ ଭଳିଆ ଗୋଟେ କାଣା ନଡ଼ିଆ ହେଇଗଲା ଯାହା ପୁରାଣରେ ପ୍ରମାଣ ଅଛ ଗଣେଶଙ୍କର ମୁଣ୍ଡ ଶ୍ରୀଫଳ ରୂପରେ ସେ ପୂଜା ପାଉଛେ ଶ୍ରୀଫଳ ନେଇ ହେଲେ ଆଗ କୌଣସି ପ୍ରକାର ପୂଜା ହୁଏ ନାହିଁ ତେଣୁକରି ଗଣେଶଙ୍କର ମୁଣ୍ଡ କେ ଆଗ ପୂଜା କରାଯାଉଛି ମାତା ଗର୍ଭରୁ ଯିଏ ଜନ୍ମ ହେଲା ବତିଶଟା ଦାଦ ଧରିକି ଜନ୍ମ ହେଲା ଆଜ୍ଞା ଶ୍ରିୟା ଗର୍ଭରୁ ଜନ୍ମ ହେଲେ ଶୁକଦେବଙ୍କର ମାତା ହଉଛନ୍ତି ଶ୍ରିୟା ଦେବୀ ସେ ଶ୍ରିୟା ଦେବୀଙ୍କର ଗର୍ଭରୁ ଥିଲେ କିଏ ଶୁକଦେବ ଜନ୍ମ ହେଲା ବେଳେ ବାପରେ ତାଙ୍କର ଦାନ୍ତ ମୁଣ୍ଡ ବୁଦ୍ଧି ଜ୍ଞାନ ସବୁ ବାହାରିକି ଆପଣ ମାନେ ଚିନ୍ତା କରୁ 12 ବର୍ଷ ପର୍ଯ୍ୟନ୍ତ ମାତା ଗର୍ଭରେ ଶ୍ରିୟା ଗର୍ଭରେ ଥିଲି ବାପରେ 12 ବର୍ଷ ପର୍ଯ୍ୟନ୍ତ ମାତା ଗର୍ଭରେ ଶୁକଦେବ ଥିଲି ଆଉ ଶୁକଦେବ ସେ ଗର୍ଭରୁ ସୁନ୍ଦବାଣୀ କଲେ ମା ତୁଇ 12 ବର୍ଷ ପର୍ଯ୍ୟନ୍ତ ମୋତେ 12 ବର୍ଷ ତ ଯଦି ଗର୍ଭରେ ହେଲା ଗୋଟେ ପୁଅ ଝିଅ ତାଙ୍କର ଦାନ୍ତ ନାହିଁ ତେଣୁକରି ଶୁକଦେବ କହିଲା ମା ଗୋ ମୋର ଲିଙ୍ଗ ତୋର ଚୁନି ମାର୍ଗରେ ଯଦି ଯିବା ବୋଲେ ଗୋ ମା ମାତୃହର ଦୋଷ ଲାଗବା ମା ଆର୍ ମୋତେ କାଛା କୋଉଠିରେ ମୋତେ ପଠେଇ ଦେବି ବୋଇଲେ କଦଳୀ ବାବୁରେ ଶୁକାରେ ସେ ମାତା ଶ୍ରିୟା ଦେବୀ ଦେଲେ ଗର୍ଭକେ କ୍ଷେପଣ କଲେ ବାବୁରେ କାଛା କୋପିନ ତାପରେ ସେ ଜାଗାରେ ପ୍ୟାଣ୍ଟ ପିନ୍ଧିକିରି ବା କାଛା କୋପିନ ପିନ୍ଧିକିରି ଶୁକଦେବ ଜନ୍ମ ହେଲେ ତାଙ୍କର ଦାନ୍ତ ତାଙ୍କର ସବୁ ଜାଗର ହେଇଥିଲା ନା ବାହାରିଲା ଏଟା ଭୁଲ ବୋଲେ ମୁଇଁ କାଁ କରିବି ଏଟା ନୃତ୍ୟ ପୁରାଣର କଥା
Number
ହେଇଥିଲା ସେତେବେଳେ ସେ ଶବରୀର ବୟସ କେତେ ହେଇଥିଲା ଯେ ପତ୍ରାମା ନେକା ବାବୁ ଗୋ ହାଁ ଶବରୀର ବୟସ ମତେ କହି ବୁଝାଇ ସୁନା ସେ ମୋର ଭକ୍ତର କାହାଣୀ।
पासले ने आसो घा हिग्रे हिटी पडबो अबो मोटा किड़े काही मरि जाय फिरे तब ए फिर कबर केना कहले नै मानबो हां दोरहंडा बो अच्छा किड़ी बड़ा भक्त समाना सवारी किड़ी बड़ा भक्त समाना सवारी तत जाति रे ओटे सवरणी से तो जाति रे ओटे सवरणी हां सजनी Thank you.
Ini kan boleh.